ओम श्रीमद्भगवत गीता द्वितीय अध्याय सांख्य योग श्लोक संख्या 4 अर्जुन उवाच कथं भीष्ममहं संख्ये द्रोणं च मधुसूदन इषुभिः प्रतिजोत्स्यामि पूजाहार्दवीरिसूदन। अथः अर्जुन कहिले, हे मधुसूदन, मोर पूज्य भीष्म ओ द्रोणଙ୍କ परि गुरुजनଙ୍କୁ ଯୁଦ୍ଧରେ ମୁଁ କିପରି ପ୍ରତିଶତ ନିକ୍ଷେପ କରିବି। ଭାବାର୍ଥ, ପିତାମହ ଭୀଷ୍ମ ଓ ଦ୍ରୋଣାଚାର୍ଯ୍ୟଙ୍କ ଭଳି ସମ୍ମାନ ହିଁ ଗୁରୁଜନମାନେ ସର୍ବଦା ପୂଜ୍ୟ ଅଟନ୍ତି। ଯଦିଓ ସେମାନେ ଆକ୍ରମଣ କରନ୍ତି ତଥାପି ସେମାନଙ୍କ ପ୍ରତି ଆକ୍ରମଣ କରାଯିବ ନାହିଁ। ଏହା ହେଉଛି ସାଧାରଣ ଭଦ୍ରତା ଯେ ଗୁରୁଜନମାନଙ୍କ ପ୍ରତି ରୁକ୍ଷ ଭାଷା ମଧ୍ୟ ପ୍ରୟୋଗ କରାଯିବା ଉଚିତ ନୁହେଁ। ଯଦିଓ ସେମାନେ ବେଳେବେଳେ ରୁକ୍ଷ ବ୍ୟବହାର ପ୍ରଦର୍ଶନ କରନ୍ତି ତଥାପି ଅନ୍ୟମାନଙ୍କର ସେମାନଙ୍କ ପ୍ରତି ରୁକ୍ଷ ବ୍ୟବହାର ପ୍ରଦର୍ଶନ କରିବା ଉଚିତ ନୁହେଁ। ତାହେଲେ ଏପରି କ୍ଷେତ୍ରରେ ଅର୍ଜୁନ କିପରି ସେମାନଙ୍କ ଉପରେ ପ୍ରତିଆକ୍ରମଣ କରିବେ? ଶ୍ରୀକୃଷ୍ଣ କ'ଣ ତାଙ୍କର ପିତାମହ ଉଗ୍ରସେନ ଓ ଗୁରୁ ସାନ୍ଦୀପନି ମୁନିଙ୍କୁ ଆକ୍ରମଣ କରିବେ? ଅର୍ଜୁନ ଏହିପରି କେତେକ ଯୁକ୍ତି ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ଉପସ୍ଥାପନ କଲେ।